ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ। ନମସ୍କାର। ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ସାଦର ପ୍ରଣାମ। ପବିତ୍ର ଅନନ୍ତ ବ୍ରତରେ ପୁରୀର ବିଭିନ୍ନ ମନ୍ଦିରରେ ମହିଳାମାନଙ୍କ ଭିଡ଼ ଜମିବାର ଦେଖିବାକୁ ମିଳିଅଛି। ଆଜି ହେଉଛି ପବିତ୍ର ଅନନ୍ତ ବ୍ରତ। ଏହି ବ୍ରତ ମହିଳାମାନେ ନିଜର ପରିବାରକୁ ସଦାସର୍ବଦା ସୁଖ ଶାନ୍ତିରେ ରଖିବା ପାଇଁ କରିଥାନ୍ତି। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିର, ନୃସିଂହ ମନ୍ଦିର, ସ୍ୱର୍ଗଦ୍ୱାର ନିକଟରେ ଅନନ୍ତ ନୃସିଂହ ମନ୍ଦିରରେ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଅଛି। କିନ୍ତୁ ଅନନ୍ତ ନୃସିଂହ ମନ୍ଦିରର ଠାକୁର ଶ୍ରୀ ଅନନ୍ତ ନାରାୟଣ ଅନନ୍ତ ଶୟନ ଅବସ୍ଥାରେ ଥିବାବେଳେ ମା ଲକ୍ଷ୍ମୀ ଠାକୁରାଣୀ ନାରାୟଣଙ୍କ ପାଦ ସେବା କରୁଥିବାର ଦୃଶ୍ୟ ଭକ୍ତର ମନକୁ ଆନନ୍ଦିତ କରିଥାଏ। କିନ୍ତୁ ଦୁଃଖର ବିଷୟ ହେଲା, ଏହି ମନ୍ଦିରକୁ ପୁରୀର ଅଳ୍ପ କିଛି ଜନସାଧାରଣ ଜାଣିଥିବେ। କାରଣ ଏହା ସ୍ୱର୍ଗଦ୍ୱାରର ମୁଖ୍ୟ ରାସ୍ତାରେ ଥିଲେ ମଧ୍ୟ କିଛି ଦୋକାନ ଆଢ଼ୁଆଳରେ ଲୁଚି ରହିଛି। ଏହି ବିଷୟରେ କମିଟି ସଦସ୍ୟଙ୍କୁ ପଚାରିବାରୁ ସେ ପୂର୍ବତନ ସେବକ ଠାକୁରଙ୍କୁ ଖାଇବାକୁ ନ ଦେଇ ସବୁ ଜାଗା ଗୁଡ଼ିକ ବିକ୍ରି କରି ଦୋକାନ ଘର କରିଥିବାରୁ ଏଭଳି ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ଏବେ 2 ବର୍ଷ ହେବ ବଜାର କମିଟି ଠାକୁରଙ୍କ ଦାୟିତ୍ୱ ନେଇ ଦୋକାନୀମାନେ ପଇସା ଆଦାୟ କରି ଏହି ଅନନ୍ତ ନାରାୟଣଙ୍କ ପୂଜା କରୁଛନ୍ତି ବୋଲି ସମ୍ପାଦକ ଆଶୁତୋଷ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୁବୋଧ ସାହୁ, ଘର ବାଲିସାହି। ଆପଣ ଅନନ୍ତ ବ୍ରତରେ ଆପଣ ଦାୟିତ୍ୱ ନେଇଛନ୍ତି ତ, ଅନନ୍ତ ବ୍ରତ ପୂଜା ବିଷୟରେ କ'ଣ କହିବେ? ସେଇ ଆପଣଙ୍କୁ ଯେମିତି କହିଥିଲେ ଆଗରୁ, ଆମର ଅନନ୍ତବ୍ରତ ବହୁତ ମାନେ ପୁରାତନ ମନ୍ଦିର। ଏଇଟା ଆଜି ନୁହଁ, ବହୁତ ପୁରାତନ। ମାନେ ଯେତେବେଳେ ଏ ମନ୍ଦିର ଥିଲା, ଲୋକ ସମୁଦ୍ର ଉଠିଲେ ଡିରେକ୍ଟଲି ମନ୍ଦିରକୁ ଦେଖୁଥିଲେ। ସମୁଦ୍ର କୂଳ ବାଲିରୁ ଠିଆଇକି ସମୁଦ୍ର ମନ୍ଦିର ଦେଖୁଥିଲେ। ଯେହେତୁ ସବୁ ଚାରିଆଡ଼େ ଦୋକାନ ବଜାର କରିସାରିଲାଣି, ଫୁଟପାଥ ମାରିଗଲାଣି, ଆଉ ଅନନ୍ତ ମାନେ ଜିନିଷ ଦେଖାଯାଉନଥିଲା। ଏଇ 5 ବର୍ଷ ପୂର୍ବରୁ ତ ଏଇସବୁ ଦୋକାନ ବଜାର ଥିଲା। ଏଇଠି ତିନିଟା ଦୋକାନ ଥିଲା। ଏଇ ଲୋକମାନେ ଯେଉଁ ବି ଦର୍ଶନ କରିବାକୁ ଆସନ୍ତି, ଏଇ ଅନନ୍ତବ୍ରତ ଦିନ ବହୁତ ହଇରାଣ ହୁଅନ୍ତି। ଲୋକଙ୍କୁ ଏଇଠି ମାନେ ଶାନ୍ତିରେ ବସିପାରନ୍ତିନି, ପୂଜା ଦେଖିପାରନ୍ତିନି, କିଛି କରିପାରନ୍ତିନି। ଏ 5 ବର୍ଷ ହେଲା ଭଗବାନ ଦୟାରୁ ଆମେ ନେବାଠୁ ଆସ୍ତେ ଆସ୍ତେ ଆମ ଉନ୍ନତି ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ଆମ ଉନ୍ନତି ହେଉଛି। ଆମେ ବି ଭଗବାନ ଦେଖିଛୁ। ଆଗକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରାଯିବ। ଆସ୍ତେ ଆସ୍ତେ ଏମିତି ଦିଅଁଙ୍କର ସବୁ ଆହୁରି ମରାମତି ହେବ। ଏଇ ସିଂହ ସିଂହ ବି ଯେଉଁ ଭିତରେ ପଶିବେ, ତାକୁ ସିଂହକୁ ଉଦ୍ଧାର କରାଯିବ, ତାଙ୍କ ପ୍ରତିଷ୍ଠା ହେବ। ଆସ୍ତେ ଆସ୍ତେ ଆର ଆର ବର୍ଷଠୁ ଆହୁରି ଉନ୍ନତି କାମ କରିବାକୁ ଇଚ୍ଛୁକ ଆମେ ଅଛୁ। ଆଜିର କାର୍ଯ୍ୟକ୍ରମ କିଛି ନାହିଁ। ସକାଳେ ନର୍ମାଲ ପୂଜା ହେବ ଆଉ ସନ୍ଧ୍ୟା ଟାଇମ୍ରେ ଆମର 200 250 ଲୋକଙ୍କର, ମାର୍କେଟ ଲୋକଙ୍କ ସାଙ୍ଗେ ଗୋଟେ ପ୍ରସାଦ ସେବନ କରିବାର ଆୟୋଜନ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।